ମୋ କବିତାର ଶୀର୍ଷକ ଘରଡିହ। କିଛି ଚିହ୍ନା ଚିହ୍ନା ମୁହଁ ରାସ୍ତାରେ, ରାଲିର ଭିଡ଼ ଭିତରେ ଆମ ମୈଦାନୁ ବି ଜଣେ। ସବୁ ଅବୁଝା ଭିତରେ ବୁଝିପାରିବା, ଆଉ ବୁଝିବା ଭିତରେ ନ ବୁଝିବାର ଅଭିନୟ କରିବା ଆମ ମୈଦାନକୁ ବେଶ ଜଣା। ସୂର୍ଯ୍ୟ ଉଇଁବା ଓ ଅସ୍ତ ଯିବା ଭିତରେ ରହୁଥିବା ବ୍ୟବଧାନକୁ ସାଲିସ କରି ବଞ୍ଚିବା ଆମକୁ ବେଶ ମାଲୁମ ଅଛି। ଓ ସରକାର, ଶୁଣ ହୋ ସରକାର, ଘରଡିହ ପାଇଁ କ'ଣ ଏତେ ନାଟ ଦରକାର? ଛି, ମୋ ମୁହଁରେ ଲାଜ ନାହିଁ କାହାକୁ କହିବା, ନିଜ ମୁଣ୍ଡରେ ସିନା କର ପିଟିବା। ମୋଟାମୋଟି ଭାବରେ ଏହା ହିଁ ହେଉଛି ଆମ ଜୀବନ। ଅପେକ୍ଷା ନାଟକର ଯବନିକାକୁ ଏଇ ଚାଲିଛି ପରା ମାନ୍ୟବରଙ୍କ ପ୍ରକୋଷ୍ଠ ଭିତରେ ସୁପରହିଟ୍ ସିନେମା। ଅଚିହ୍ନା ଗାଣିତିକ ସୂତ୍ରରେ ବନ୍ଧା ପଡ଼ିଥିବା ଘରଡିହର ଯୋଜନା। ତୁମେ ମୋତେ କ'ଣ ଭାବୁଛ? ତୁମେ ମୋତେ କ'ଣ ଭାବୁଛ ପଥର ମୁଁ ନଥିଲି କି ନୁହଁ? ବ୍ୟବସ୍ଥାର ଅତ୍ୟାଚାରକୁ ସହି ନେଉଥିବା ମୁଁ ବି ଜଣେ ନାଚାର ମଣିଷ। ବାସ୍, ମୁଁ ବି ଜଣେ ଶସ୍ତା ଭାରି ଶସ୍ତା ମଣିଷ। ମୈଦାନର ଦୁର୍ଭାଗ୍ୟ, ସେ ଜାଣେ ନାହିଁ କାହିଁକି ସବୁ ସହରରେ ଘରଡିହ ଏକ ବହୁ ପ୍ରଚଳିତ ଚାରି ଅକ୍ଷର। ତୁମେ ଯାହା ବି କୁହ ନୀଳ ସାହିରେ କଲା ତାଗିଦ। କାଲି ସୂର୍ଯ୍ୟ ନ ଉଣୁ ଆମକୁ ନିର୍ବାସିତ ହେବାକୁ ପଡ଼ିବ। ମୋଭିଟା ମାଟିର ସହର, ଆମକୁ ନିର୍ବାସିତ ହେବାକୁ ପଡ଼ିବ। ମୋଭିଟା ମାଟିର ସହର। ଧନ୍ୟବାଦ।